ବିଗ୍ ବ୍ୟାଙ୍ଗ। ବିଗ୍ ବ୍ୟାଙ୍ଗ କହିଲେ ହୁଏତ ଆପଣ ଜାଣିଥିବେ କି ଏହା ଏକ ଅନ୍ଧାରକାୟ ଜାଗା, କିମ୍ବା ଆପଣ ଏହା ବିଷୟରେ ଅଧିକ ବି କିଛି କୌଣସି ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ନେଇଯାଉଛି। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ପ୍ରଥମ ଚାପ୍ଟରଟି ଆମର ହେଉଛି ଜୀବନର ଆରମ୍ଭ ଏବଂ ସୃଷ୍ଟି, କିପରି ବିଗ୍ ବ୍ୟାଙ୍ଗ ମଧ୍ୟ ଏହାର ପ୍ରସାର ଏବଂ ଆରମ୍ଭ ହୋଇଥିଲା। ଏହାର ସାରା ବ୍ରହ୍ମାଣ୍ଡର ଆରମ୍ଭ ଥିଲା ପ୍ରାୟ 13.8 ବିଲିୟନ ବର୍ଷ ପୂର୍ବେ। ବିଗ୍ ବ୍ୟାଙ୍ଗ ଏକ ବୃହତ ଏବଂ ଶକ୍ତିଶାଳୀ ବିସ୍ଫୋରଣ ଥିଲା, ଯାହା ଆଧାରରେ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିଲା। ଚାପ୍ଟର 2ରେ ବିଗ୍ ବ୍ୟାଙ୍ଗ ଉପରେ ତାଲିକା ହୋଇଥିଲା ପ୍ରଥମ ଅଣୁଗତ ସୃଷ୍ଟି। ସୃଷ୍ଟି ପ୍ରକ୍ରିୟାରେ ତାପ, ଚାପ, ଆକର୍ଷଣ ଓ ନ୍ୟୁକ୍ଲିୟର ସଂଗଠନ ଭୂମିକା ନେଇଥିଲା। ଗ୍ୟାଲେକ୍ସି ଏବଂ ତାରା। ବିଗ୍ ବ୍ୟାଙ୍ଗ ପରେ କିଛି ବିଶେଷ ଅବସ୍ଥା ପରେ ଗ୍ୟାଲେକ୍ସି ଓ ତାରାର ସୃଷ୍ଟି ଆରମ୍ଭ ହୋଇଥିଲା। ସେହି ସମୟରେ ବ୍ରହ୍ମାଣ୍ଡର ପ୍ରଥମ ତାରା ଏବଂ ଗ୍ୟାଲେକ୍ସି ଗଠିତ ହୋଇଥିଲା। ପୃଥିବୀର ସୃଷ୍ଟି ପ୍ରାୟ 900 ଲକ୍ଷ ବର୍ଷ ପୂର୍ବେ ପୃଥିବୀ ତଥା ଅନ୍ୟାନ୍ୟ ଗ୍ରହ ଗ୍ୟାଲେକ୍ସିର ଏକାଠି କରି ତାଲିକା ହେବା ସମୟରେ ଏହା ସୃଷ୍ଟି ହୋଇଥିଲା। ଜୀବନର ଆରମ୍ଭ। ପୃଥିବୀର ପ୍ରଥମ ଜୀବାଣୁ ଦେଖାଗଲା ପ୍ରାୟ 1.6 ବିଲିୟନ ବର୍ଷ ପୂର୍ବେ। ଏହି ସମୟରେ ପ୍ରଥମ ଜୀବିକା ତଥା ଅଣୁଗତ ସୃଷ୍ଟି ଏକ ନୂତନ ପଦ୍ଧତିରେ ଆରମ୍ଭ ହୋଇଥିଲା। ଏହାର ଉତ୍ଥାନ ଏବଂ ବିକାଶ ଆଧୁନିକ ପୃଥିବୀ ତଥା ପ୍ରାଣୀଗତ ବିକାଶ କ୍ଷେତ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖାଦେଇଥିଲା। ବୃହତ ଜୀବାଣୁ ବିକାଶ ଓ ନୂତନ ପ୍ରଜାତି ଉତ୍ଥାନ ମଧ୍ୟ ପାଇଥିଲେ। ଆଧୁନିକ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଆଜି ପର୍ଯ୍ୟନ୍ତ ଆସିଛି, ଯାହାର ସର୍ବାଧିକ ତାପମାନ ଏବଂ ଆକୃତି ଭଲ ଭାବେ ଅନୁସୂଚିତ ହୋଇଛି। ବ୍ରହ୍ମାଣ୍ଡର ଏହି ସମସ୍ତ ପ୍ରକ୍ରିୟାରେ ଦେଖାଯାଉଛି ଯେ ଆମେ ଏହି ଯୁଗରେ ଅନୁଭବ କରୁଛୁ। ଏବଂ ଆପଣମାନେ ଏହିଭଳି କ୍ୟାଟେଗୋରୀରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ମଧ୍ୟ କୁହନ୍ତୁ, ଆପଣ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।